ଶିବରାତ୍ରିରେ ଅଘଟଣ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ହାତୀବାରୀ ଥାନା ଅନ୍ତର୍ଗତ ଜଟିଆ ବାବା ପାହାଡ଼ରୁ ପଥର ଖସି 15 ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଗୁରୁତରଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 5 ଜଣଙ୍କୁ ହାତୀବାରୀ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ମହାଶିବରାତ୍ରି ହୋଇଥିବାରୁ ଜଟିଆ ବାବା ପାହାଡ଼ରେ ଥିବା ଶିବ ମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଜଟିଆ ବାବା ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିବା ସମୟରେ ପାହାଡ଼ରୁ ପଥର ଖସିପଡ଼ିଛି, ଫଳରେ 15 ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ସେମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ 5 ଜଣଙ୍କୁ ହାତୀବାରୀ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ 2 ଜଣ ମହିଳା, 2 ଜଣ ନାବାଳିକା ଓ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ତେବେ ପଥର ଖସିଥିବା ସ୍ଥାନରେ ଆଉ କିଛି ଲୋକ ଫସି ରହିଥିବା ସୂଚନା ମିଳିଛି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ପଥର ଖସିବା ଯୋଗୁଁ ସେ ପିଲାମାନଙ୍କ ଉପରେ ସେଲ୍ଫି ନଉଥିଲା, ବାସ୍ ଜଷ୍ଟ ସ୍ଲିପ୍ ହେଇଗଲା ପଥରଟା, ଆଉ ପୁରା ଗଡ଼ି ଆସିଲା ଆଉ ବାଜିଛି। ଅତି କମ୍ରୁ ମୋ ଜାଣିବାରେ 25ରୁ 26 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ଆଉ 17-18 ଜଣଙ୍କୁ ଟିକେ ଅଧିକ ବାଜିଛି। ଯେଉଁମାନଙ୍କ ଟିକେ ସାଂଘାତିକ ଲାଗୁଛି ତାଙ୍କୁ ରାଉରକେଲା ହାତୀବାରୀ ମେଡିକାଲରୁ ରେଫର କରାଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।